ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦ୍ୱିତୀୟ ଘାଣ୍ଟରେ ସବୁ ପ୍ରସ୍ତୁତ କରାହେଇଥିଲା। କ'ଣ କ'ଣ ସାମଗ୍ରୀ ନିଆହେଇଥିଲା ତରକାରୀ ପାଇଁ: ଗଜା ମୁଗ, ବିଲାତି, 2 ଫାଳ ନଡ଼ିଆ, ତାପରେ ମାଟି ଆଳୁ, ଆଳୁ, କାକୁଡ଼ି, ସାରୁ, ତାପରେ ଗଜା ମୁଗ, ସୋଲା, କଖାରୁ, ମଟର, ଆଉ ସବୁ ଭେଦା ହେଇକି ନିଆଯାଇଥିଲା। ତାପରେ ଏଇ ପରିବା ସବୁ କଟା ହେଇଯାଇଥିଲା। ତାପରେ ପରିବା ସବୁ ସିଝା ହେଇଯାଇକି କଡ଼େଇରେ ତେଲ ପଡ଼ିକି ଟିକେ ଭଜା ହେଇଥିଲା। ତା କିଛି ସମୟ ସିଝା ହେବା ପୂର୍ବରୁ ତା ଦେହରେ ସବୁ ପରିବା ଆଉ ସବୁ ଡାଲି, ମଟର ସବୁ ପଡ଼ିକି ଏମିତି ତେଲରେ ଭଜା ହେଇଯାଇଥିଲା, କାହିଁକିନା ତେଲରେ ଭାଜିଲେ ପରିବାର ସବୁ ଲାଳ ଅଂଶ ମରିଯାଏ ଏବଂ ଟେଷ୍ଟ ବହୁତ ଭଲ ଲାଗେ ତରକାରୀରେ। ତାପରେ ଏମିତି ସବୁ ତେଲରେ ଭଜା ହେଇକି ତାପରେ ସିଝା ହେଇଯାଇଥିଲା ପାଣି ଦିଆ ହେଇକି। ପରିବା ସବୁ ସିଝିଗଲା ପରେ ପଡ଼ିଥିଲା ଗଜା ମୁଗ। ଦେଖନ୍ତୁ, ଏଇ ଗଜା ମୁଗ ଏମିତି ପଡ଼ିଥିଲା ଆମ ଘାଣ୍ଟ ତରକାରୀରେ। ଗଜାମୁଗ ପଡ଼ିକି ଘାଣ୍ଟ କରାହେଇଯାଇଥିଲା। ତାପରେ ଗଜାମୁଗ ପଡ଼ି ସବୁ ସିଝିଗଲା ପରେ, ପରିବା ଏବଂ ଡାଲି ସବୁ ସିଝିଲା ପରେ ତାପରେ ପଡ଼ିଥିଲା ଟମାଟୋ, କାହିଁକିନା ଟମାଟୋ ଆଗରୁ ପକାଇଲେ ପରିବା କି ଡାଲି କିଛି ସିଝି ନଥାଏ। ତାପରେ ସେଥିପାଇଁ ଲାଷ୍ଟରେ ପଡ଼ିଥିଲା ଟମାଟୋ। ତାପରେ ସବୁ ପରିବା ସବୁ ସିଝିଗଲା ପରେ ତାପରେ ଲାଷ୍ଟକୁ ପଡ଼ିଥିଲା ନଡ଼ିଆ କୋରା ଏବଂ କଟା ନଡ଼ିଆ। ଆକୁ ଦେବା ଦ୍ୱାରା ତରକାରୀରେ ବହୁତ ଟେଷ୍ଟ ଭଲ ଲାଗେ ଏବଂ ପରିବା ସବୁ ମିଠା ଲାଗିଥାଏ ଏବଂ ତରକାରୀର ଟେଷ୍ଟ ବଢ଼ିଥାଏ ନଡ଼ିଆ କୋରା ଦେବା ଦ୍ୱାରା। ତାପରେ ସବୁ ହେଇସାରିଲା ପରେ ଲାଷ୍ଟକୁ ଛୁଙ୍କ ଦିଆଯାଇଥିଲା ଡାଲମାରେ। ପିଆଜ, ସବୁ ପ୍ରକାର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପଡ଼ିକି ଏମିତି ଡାଲମା ଛୁଙ୍କ ଦିଆଯାଇଥିଲା। ଛୁଙ୍କ ଦେବା ପରେ ଫୁଟଣ, ଫୁଟଣ ଜିରା ସବୁ ପଡ଼ିକି, ଜିରା ଧନିଆ ଗୁଣ୍ଡ ସବୁ ପଡ଼ିକି, ଅଦା ରସୁଣ ଛେଚା ସବୁ ଦିଆହେଇକି ଛୁଙ୍କ ଦିଆହେଇଥିଲା। ତାପରେ ଗୁଆ ଘିଅ ଲାଷ୍ଟରେ ଏମିତି ତରକାରୀରେ ଦିଆହେଲା। ଗୁଆ ଘିଅ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଦେଶୀ ଗୁଆ ଘିଅ ଦେବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଏବଂ ଘାଣ୍ଟ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥିଲା। ସବୁ ଓଡ଼ିଆଙ୍କ ଘରେ ଦ୍ୱିତୀୟାରେ ଏମିତିଆ ଘାଣ୍ଟ ପ୍ରସ୍ତୁତ କରାଯାଏ। ଏହା ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।